ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ବୈଶ୍ୱିକ ମହାମାରୀ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିବା ଦୃଷ୍ଟିରେ ରଖି ଏହା ଉପରେ କିଭଳି ରୋକ ଲଗାଯାଇପାରିବ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ କରୋନା ସଂକ୍ରମଣ ରୋକିବା ଦିଗରେ ଆଜି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାର ସମସ୍ତ ହାଟ ସାପ୍ତାହିକ ବଜାର ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହାସହ ସମସ୍ତ ବେସରକାରୀ କୋଚିଂ ସେଣ୍ଟର ଟ୍ୟୁସନ୍ ସେଣ୍ଟର ଗୁଡ଼ିକ ମଧ୍ୟ ବନ୍ଦ ରହିବ। ବିଭିନ୍ନ ସମୟରେ ସୁବର୍ଣ୍ଣପୁର ଜିଲ୍ଲାରେ ହାଟ ବଜାରରେ ଲୋକମାନଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ଜିଲ୍ଲାର ବେସରକାରୀ କୋଚିଂ ସେଣ୍ଟର ଟ୍ୟୁସନ୍ ସେଣ୍ଟର ମାନଙ୍କରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ପାଠ ପଢ଼ୁଛନ୍ତି। ଏହାଦ୍ୱାରା କରୋନା ସଂକ୍ରମଣ ପିଲାମାନଙ୍କ ଓ ତାଙ୍କ ପରିବାରବର୍ଗ ଉପରେ ଅଧିକ ପଡ଼ିବାର ଆଶଙ୍କା ରହିଛି। ତେଣୁକରି ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ବ୍ୟକ୍ତି ଏହି ନିୟମକୁ ଖିଲାପ କରନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲାର ସମସ୍ତ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ସୂଚନା ରହିଛି।